ପୁଟିନଙ୍କ ବିରୋଧରେ ବାଇଡେନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରୁଷରୁ ଅଶୋଧିତ ତୈଳ ଆମଦାନୀ ଉପରେ ଲଗାଇଲେ କଟକଣା। ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷକୁ ବଡ଼ ଝଟକା ଦେଇଛି ଆମେରିକା। ମଙ୍ଗଳବାର ରୁଷରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ବାଇଡେନ। ରୁଷର ଅର୍ଥବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଆମେରିକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଆସୋସିଏଟେଡ୍ ପ୍ରେସ୍ ଅନୁସାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଉପରେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ରୁଷର ଅର୍ଥବ୍ୟବସ୍ଥା ଉପରେ ଟୋଲ୍କୁ କଡ଼ାକଡ଼ି କରି ରୁଷକୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ପରେ ଅନେକ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିଛି, ତଥାପି ରୁଷ ଏହି ପ୍ରତିବନ୍ଧକକୁ ଖାତିର ନ କରି ଯୁଦ୍ଧ ଜାରି ରଖିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ସୃଷ୍ଟି ହୋଇଥିବା ସ୍ଥିତି ଯୋଗୁଁ ଉର୍ଜା କ୍ଷେତ୍ରର ବଡ଼ କମ୍ପାନୀ ସେଲ୍ ରୁଷରୁ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ କିଣିବା ବନ୍ଦ କରିବେ ବୋଲି ମଙ୍ଗଳବାର ଘୋଷଣା କରିଥିଲା। ସେଲ୍ ଏକ ବୟାନ ଜାରି କରି ପର୍ଯ୍ୟାୟକ୍ରମେ ରୁଷଠାରୁ ସମସ୍ତ ହାଇଡ୍ରୋକାର୍ବନ, ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ, ପ୍ରାକୃତିକ ଗ୍ୟାସ୍ ଏବଂ ଏଲ୍ଏନ୍ଜି କିଣିବା ବନ୍ଦ କରିବ ବୋଲି ଘୋଷଣା କରିଥିଲା।